ଯାତ୍ରା କଲେଣି ଆଜି ତ ନିଶ୍ଚିତ ଭାବରେ ହେଉଛି ବହୁତ ଦୁଃଖର କଥା କଷ୍ଟର କଥା ଏବଂ ଆମର ଦୁଃଖ ସମୟ ଦର୍ଶକ ବନ୍ଧୁ ଆପଣ କଟକ ସ୍ଥିତ ସତୀ ଚୌରା ଶ୍ମଶାନରୁ ଆପଣ ସିଧାସଳଖ ପ୍ରସାରଣ ଦେଖିପାରୁଛନ୍ତି ଯେଉଁଠାରେ ବର୍ଷିଆନ ଅଭିନେତା ତଥା ସମସ୍ତଙ୍କର ଲୋକପ୍ରିୟ କଳାକାର ମିହିର ଦାସଙ୍କର ଅନ୍ତ୍ୟେଷ୍ଟି ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ମିହିର ଦାସଙ୍କର ଏହି ଶେଷ ଯାତ୍ରାରେ ସାମିଲ ହେବା ପାଇଁ ଲୋକମାନେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ମିହିର ଦାସ ଅମର ରହେ ନାରାରେ ମଧ୍ୟ ଅଞ୍ଚଳ ଏବଂ ସତୀ ଚୌରା ସ୍ଥିତ ଶ୍ମଶାନର ପରିବେଶ ମଧ୍ୟ ପ୍ରକମ୍ପିତ ହୋଇଉଠୁଛି ପ୍ରତ୍ୟେକ ଓଡ଼ିଆଙ୍କର ମୁହଁରେ ଆଜି ଦୁଃଖ ରହିଛି ଏବଂ ସମସ୍ତେ ମିହିର ଦାସଙ୍କର ସେହି ଅନ୍ତିମ ଯାତ୍ରା ଏବଂ ପ୍ରଭୁ ଜଗନ୍ନାଥ ମିହିର ଦାସଙ୍କର ଅନ୍ତିମ ଯାତ୍ରାରେ ତାଙ୍କର ଏହି ଯାତ୍ରା ପଥକୁ ସୁଗମିତ କରନ୍ତୁ ଏବଂ ତାଙ୍କର ଏହି ଯାତ୍ରା ପଥକୁ କୁସୁମିତ କରନ୍ତୁ ଏତିକି ସମସ୍ତେ ପ୍ରାର୍ଥନା କରୁଛନ୍ତି ମିହିର ଦାସ ଅମର ରହେ ନାରାରେ ମଧ୍ୟ ସଚୀ ଚୌରା ସ୍ଥିତ ଶ୍ମଶାନର ଗଗନ ପବନ ପ୍ରକମ୍ପିତ ହୋଇଉଠୁଛି ଲୋକମାନେ ଉପସ୍ଥିତ ରହିଛନ୍ତି ଦେଖୁଛନ୍ତି ଯେ ଜଣେ ବର୍ଷିଆନ ଅଭିନେତାକୁ କିଭଳି ଢଙ୍ଗରେ ବିଦାୟ ଦିଆଯାଉଛି ଏଭଳି ଅଶ୍ଳୀଳ ବିଦାୟ ହୁଏତ ଭାଗ୍ୟରେ ଥିଲେ ହିଁ ମିଳେ କାରଣ ଜଣେ ବ୍ୟକ୍ତିତ୍ୱ ଏବଂ ତା'ର କେତେ ପରିଚୟ ରହିଛି ଏବଂ ତା'ର ଭଲ ପାଇବା କେତେ ରହିଛି ଲୋକଙ୍କ ପାଇଁ ଏବଂ ଲୋକମାନେ ତାକୁ କେତେ ଭଲ ପାଉଛନ୍ତି ଯେତେବେଳେ ସେ ଦୁନିଆରୁ ବିଦାୟ ନିଏ ସେତିକିବେଳେ ହିଁ ଜଣାପଡ଼ିଥାଏ ତେବେ ଏ ଚିତ୍ର ହିଁ ବଖାଣୁଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ମିହିର ଦାସଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ଆରମ୍ଭ ହୋଇଯାଇଛି ପଞ୍ଚଭୂତରେ ବିଲୀନ ହେବେ ମିହିର ଦାସ ଏବଂ ମିହିର ଦାସଙ୍କର ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହେବା ସହିତ ଏକ ଯୁଗର ମଧ୍ୟ ଅବସାନ ଘଟିଛି ତେବେ ଭବିଷ୍ୟତରେ ଏଭଳି ଆଉ କଳାକାର ମିଳିବେ କି ନାହିଁ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଓଲିଉଡ୍ ଜଗତରେ ଏକ ଶୋକର ଛାୟା ଖେଳିଛି ସତ ତା ସହିତ ଏକ ଅପୂରଣୀୟ ଶୂନ୍ୟ ସ୍ଥାନ ମଧ୍ୟ ସୃଷ୍ଟି ହୋଇଛି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ବର୍ତ୍ତମାନ ସମ୍ପନ୍ନ କରାଯାଉଛି ପଞ୍ଚଭୂତରେ ବିଲୀନ ହେବେ ମିହିର ଦାସଙ୍କ ପାର୍ଥିବ ଶରୀର ତେବେ ଆମ ସହିତ ଷ୍ଟୁଡ଼ିଓରେ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି ସିନେ ସମୀକ୍ଷକ ସୂର୍ଯ୍ୟ ଦେଓ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦେଓ ଯଦି ଆମେ ଦେଖିବା ଯେ ଜଣେ ଅଭିନେତା ବା ଜଣେ ମଣିଷ ଯେତେବେଳେ ଏ ଦୁନିଆରୁ ବିଦାୟ ନେଇଥାଏ ତାକୁ ଲୋକମାନେ କେତେ ଭଲ ପାଉଛନ୍ତି ତା ପ୍ରତି ଲୋକମାନଙ୍କର କ'ଣ ସମବେଦନା ରହିଛି ସେହି ଶେଷ ମୁହୂର୍ତ୍ତରେ ହିଁ ଜଣାପଡ଼ିଥାଏ ବର୍ତ୍ତମାନ ସଚୀ ଚୌରାର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେଉଁ ମାହୋଲ ବର୍ତ୍ତମାନ ସଚୀ ଚୌରାରୁ ଦେଖିବାକୁ ମିଳୁଛି ସତୀ ଚୌରାରେ ମିହିର ଦାସ ଅମର ରହେର ନାରା ବର୍ତ୍ତମାନ ପ୍ରକମ୍ପିତ ହେଉଛି ଏହା ହିଁ ପ୍ରମାଣିତ କରୁଛି ଯେ ମିହିର ଦାସ ପ୍ରତ୍ୟେକ ଓଡ଼ିଆଙ୍କର ମନ ଭିତରେ ଚିରଦିନ ପାଇଁ ଏହିଭଳି ଭାବରେ ସବୁବେଳେ ଏହିଭଳି ଲୋକଙ୍କର ମନ ପସନ୍ଦର ହିରୋ ଭାବରେ ରହିଥିବେ ମନ ପସନ୍ଦର ଗୋଟିଏ କଳାକାର ଭାବରେ ରହିଥିବେ ବ୍ୟକ୍ତିର ମୃତ୍ୟୁ ହୁଏ କଳାକାରର ମୃତ୍ୟୁ ହୁଏ ନାହିଁ ଯାହା ସୋଫିଆ ଟିକେ ଆଗରୁ କହୁଥିଲେ ଯେ ସେ ମିହିର ତାଙ୍କର ପ୍ରେରଣା ଥିଲେ ତାଙ୍କୁ ଦେଖିକି ସେ ଆକ୍ଟିଂ ଶିଖିଛନ୍ତି ଆଜ୍ଞା ଏମିତି ପରବର୍ତ୍ତୀ ପିଢ଼ିର ଅନେକ କଳାକାର ଅନେକ ଶିଳ୍ପୀ ଅନେକ ଅଭିନେତା ଅନେକ ଅଭିନେତ୍ରୀ ସେମାନଙ୍କ ପାଇଁ ମିହିର ଦାସ ଥିଲେ ପ୍ରେରଣା ଆଜି ମିହିର ଦାସ ନାହାନ୍ତି କିନ୍ତୁ ଯେଉଁ ପ୍ରେରଣା ତକ ସେ ତାଙ୍କର ପରବର୍ତ୍ତୀ ପିଢ଼ି ଭିତରେ ସଞ୍ଚାରି ଦେଇଗଲେ ରୂପେଲି ପର୍ଦ୍ଦାରେ ହେଉ କି ଛୋଟ ପର୍ଦ୍ଦାରେ ହେଉ ଅଭିନୟର ଯେଉଁ ଚିକ୍ମିକ୍ ଯାଦୁ ସେ ଖେଳେଇଗଲେ ସେ ଯାଦୁ ସେ ପ୍ରେରଣା ସେ ସ୍ମୃତି ସବୁଦିନ ପାଇଁ ଓଡ଼ିଆମାନଙ୍କ ମନରେ ରହିବ ଏବେ ବି ଯେଉଁ ଦୁଇଧାର ଲୁହ ଆସୁଛି ଓଡ଼ିଆମାନଙ୍କ ମନରୁ ଓଡ଼ିଆମାନଙ୍କ ଆଖିରୁ ଓଡ଼ିଆମାନଙ୍କ ଛାତିରୁ ସେଇ ଦୁଇଧାର ଲୁହ ହିଁ କହୁଛି ମିହିର ଦାସ କେତେ ଭଲ ଥିଲେ କେତେ ଲୋକପ୍ରିୟ ଥିଲେ ଏବଂ ଓଡ଼ିଆ ପାଇଁ ଓଡ଼ିଆ ଜାତି ପାଇଁ ଓଡ଼ିଆ ପର୍ଦ୍ଦା ପାଇଁ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ ଓଡ଼ିଆ ମଞ୍ଚ ପାଇଁ କି ଓଡ଼ିଆ ବେତାର ପାଇଁ ଯାହା କରିଛନ୍ତି ମିହିର ଦାସ ସେ ସ୍ମୃତି ସେ ଭାବ ସବୁଦିନ ପାଇଁ ଓଡ଼ିଆଙ୍କ ମନରେ ଗଣ୍ଠି ବାନ୍ଧିକି ରହିବ ମିହିର ଦାସ ନଥିଲେ ବି ଆମ ପାଖରେ ଥିବେ ସ୍ମୃତି ହୋଇ ଧାରେ ଲୁହ ହୋଇ ଗାଁରେ ହସ ହୋଇ ଆଜ୍ଞା ତେବେ ଯେଉଁ ଛୋଟିଆ ଗୀତଟି ଆପଣଙ୍କର ମଧ୍ୟ ପ୍ରତ୍ୟେକ ଓଡ଼ିଆଙ୍କର ମନେ ଥାଏ ଯେତେବେଳେ ଭାଇ ଭଉଣୀ ପାଇଁ ଯେଉଁ ସମ୍ପର୍କଟିର ଡୋରିକୁ ତା ହାତରେ ବାନ୍ଧିଥାଏ ଭଉଣୀ ଭାଇର ହାତରେ ସେତେବେଳେ ଗୋଟିଏ ଗୀତ ଭଉଣୀ ଗାଇଥାଏ ଭାଇଟିଏ ମୋର ରଖିବ ମାନ ସେ ଗୀତଟିକୁ ଆଜି ବି ଯେତେବେଳେ ଲୋକମାନେ ଶୁଣନ୍ତି ସେ ଗୀତଟି ଆଜି ବି ଯେଉଁଠାରେ ବି ଟିକିଏ ବାଜେ ସେତେବେଳେ ମିହିର ଦାସଙ୍କର ସେହି ଅଭୁଲା ଯେଉଁ ଚରିତ୍ରର ଅଭିନୟ ସବୁବେଳେ ସମସ୍ତଙ୍କର ମନକୁ ଆସିଯାଏ ଯେ ଜଣେ ଭାଇ କିଭଳି ଭଉଣୀକୁ ମନାଉଛି
ଏବଂ ଏହି ଅଭିନୟ ଏବଂ ସେ ଗୀତ ମଧ୍ୟ ଚିରଦିନ ପାଇଁ ଅମର ହୋଇ ରହିବ ମିହିର ଦାସଙ୍କ ଭଳି। ରାକ୍ଷୀ ବାନ୍ଧିବ ରଖିବା ମାନ କଥା ଆପଣ କହୁଛନ୍ତି, ସେ ଚଳଚ୍ଚିତ୍ର କଥା ଆପଣ କହୁଛନ୍ତି, ଆଜ୍ଞା। ତାପରେ ଆଉ ଗୋଟେ ବି ଚଳଚ୍ଚିତ୍ର ଥିଲା ସୁନା ଭଉଣୀ, ଫେରିବା ପାଇଁ ସୁନା ଭଉଣୀ ବୋଲି, ଆଜ୍ଞା। ତେବେ ଓଡ଼ିଆ ଚଳଚ୍ଚିତ୍ରରେ ମିହିର ଦାସ ଅନେକରେ ପ୍ରଥମ ଥିଲେ, ଏମିତି କେହି ଅଭିନେତା ନାହାନ୍ତି ଗୋଟେ ସ୍ୱଳ୍ପ ଅବଧି ଗୋଟେ କମ୍ ଅବଧିରେ ଚରିତ୍ରକୁ ମହାନ କରିଦେଇଛନ୍ତି। ଏବଂ ମୋର ଯାହା ମନେ ପଡ଼ୁଛି ଆଉ ଏକ ଚଳଚ୍ଚିତ୍ର ଥିଲା ଗୌରୀଶଙ୍କର ଦାସ ତା ନିର୍ଦ୍ଦେଶନା ଦେଇଥିଲେ ରବି ମହାନ୍ତିଙ୍କ ପ୍ରଯୋଜନାରେ, ମୋ ମନ ଖାଲି ତୋରି ପାଇଁ, ସେଥିରେ ଗୋଟେ ଦୀର୍ଘ ଡାଇଲଗ୍ ଥିଲା, ଗୋଟେ 3.5 ମିନିଟର ଡାଇଲଗ୍ କେବଳ ମିହିର ଦାସଙ୍କ ଉପରେ, ସେଇଟା ପ୍ରଥମ ଆଉ ଶେଷ। ଏମିତି ବି ହେଇଛି ଯେ ଏତେ ଚରିତ୍ରରେ ଅଭିନୟ କରିଥିବା ଦୃଷ୍ଟିରୁ ମିହିର ଦାସ ବି ପ୍ରଥମ, ସେ ଖଳନାୟକ ବି ହେଇଛନ୍ତି, ହାସ୍ୟ ଅଭିନେତା ବି ହେଇଛନ୍ତି, ସହନାୟକ ହେଇଛନ୍ତି, ଛୋଟ ଭୂମିକା ହଉ ବଡ଼ ଭୂମିକା ହଉ ସବୁ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି। ଏବଂ ସେଥିପାଇଁ ତ କହିଲି ଯେ ଓଡ଼ିଆ ପର୍ଦ୍ଦାକୁ, ଓଡ଼ିଆମାନଙ୍କର ମନକୁ, ଓଡ଼ିଆମାନଙ୍କର ଛାତିକୁ ଆନ୍ଦୋଳିତ କରିଥିବା ଅଭିନେତା ମିହିର ଦାସ ଏବେ ପ୍ରତି ଓଡ଼ିଆ ହୃଦୟରେ, ପ୍ରତି ଓଡ଼ିଆ ଆଖିରେ ଧାରେ ଲୁହ ଆଉ ଗାରେ ହସ ହେଇକି ନିଶ୍ଚୟ ରହିବେ। ଯେତେବେଳେ ବି ଓଡ଼ିଆ ଅଭିନୟର କଥା ଆସିବ, ଯେତେବେଳେ ବି ଚଳଚ୍ଚିତ୍ରର କଥା ଆସିବ, ଓଡ଼ିଆ ଚଳଚ୍ଚିତ୍ରର କଥା ଆସିବ, ଓଡ଼ିଆ ମଞ୍ଚର କଥା ଆସିବ, ଏବଂ ଯେତେବେଳେ ବି ଓଡ଼ିଆ ଚଳଚ୍ଚିତ୍ର ସାମ୍ବାଦିକତାର ଇତିହାସ ଲେଖା ହେବ, ସେ ଇତିହାସର ପ୍ରତି ଫର୍ଦ୍ଦରେ, ପ୍ରତି ପୃଷ୍ଠାରେ ମିହିର ଦାସଙ୍କ ନାଁ ରହିବ ହିଁ ରହିବ, ଆଜ୍ଞା। ତେବେ ଯଦି ଆମେ ଦେଖିବା ଯେ ଓଲିଉଡ୍ ଜଗତ ଏବଂ ଓଲିଉଡ୍ ଜଗତରେ ଯେଉଁ ଆବଶ୍ୟକତା ଏବେ ମିହିର ଦାସଙ୍କର ରହିଥିଲା, ସେ ଆବଶ୍ୟକତା ଓଲିଉଡ୍ ଜଗତ ଆଉ କେବେ ଫେରିପାରିବ? ଯେଉଁ ଆବଶ୍ୟକତାକୁ ନେଇକି ଓଲିଉଡ୍ ଜଗତ ମିହିର ଦାସଙ୍କ ଉପରେ ନିର୍ଭର କରୁଥିଲା, ମୁଁ ଏଥିପାଇଁ କହୁଛି ନିର୍ଭର କରୁଥିଲା, କାରଣ ମିହିର ଦାସ ଓଲିଉଡ୍ ଜଗତକୁ ଆହୁରି ମଜବୁତ କରିବା ପାଇଁ, ଆହୁରି ତା'ର ମୂଳଦୁଆକୁ ମଜବୁତ କରିବା ପାଇଁ ବହୁତ କିଛି କାମ କରିବା ପାଇଁ ଲକ୍ଷ୍ୟ ରଖିଥିଲେ। ଶୂନ୍ୟସ୍ଥାନ ତ ରହିବ, ଆଜ୍ଞା, ସେ ଶୂନ୍ୟସ୍ଥାନ ରହିବ, ଆଉ ସେ ଶୂନ୍ୟସ୍ଥାନ କେବେ ବି ଭରଣ ହେବାର ନାହିଁ। କିନ୍ତୁ ନଈଟେ ଯେମିତି ନିଜର ବାଙ୍କ ନେଇଯାଏ, ନିଜର ମୋଡ଼ ନେଇଯାଏ, ସେ ମୋଡ଼ ନେଇଯିବ। ମିହିର ଦାସଙ୍କର ଶୂନ୍ୟସ୍ଥାନ ସବୁଦିନ ପାଇଁ ଅନୁଭବ ହେବ ଯେ ଏଇଠି ମିହିର ଦାସ ଥିଲେ, ମିହିର ଦାସ ଥିଲେ ଏଇ ଚରିତ୍ରରେ ଏମିତି ଅଭିନୟ କରିଥାନ୍ତେ। କିନ୍ତୁ ତା ଭିତରେ ବି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ନିଜର ଗତି ଦେଇ, ନିଜର ମୋଡ଼ ଦେଇ, ନିଜର ବାଙ୍କ ଦେଇ ଆଗକୁ ନିଶ୍ଚୟ ବଢ଼ିବ। ଆଉ ଆଗକୁ ବଢ଼ିଲେ ହିଁ ସେଇଟା ହେବ ମିହିର ଦାସଙ୍କର ଆତ୍ମା ପ୍ରତି ଉଚିତ ସମ୍ମାନ, ଉଚିତ ଶ୍ରଦ୍ଧାଞ୍ଜଳି। ଯେହେତୁ ମିହିର ଦାସ କେବେ ବି ଚାହିଁବେ ନାହିଁ ଯେ ତାଙ୍କ ପାଇଁ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ଏତେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଉ ଯେ ଶିଳ୍ପଟି ଆଗକୁ ନ ଯାଉ। ମିହିର ଦାସ ସବୁଦିନ ପାଇଁ ରହିବେ, ସବୁଦିନ ପାଇଁ ସେ ଶୂନ୍ୟତା ରହିବ, ସେ ଶୂନ୍ୟତାକୁ ଆଉ କେହି ବି ପୂରଣ କରିପାରିବେ ନାହିଁ। କିନ୍ତୁ ସେଇ ଶୂନ୍ୟତା ବାଟ ଦେଇ, ସେଇ ଶୂନ୍ୟତା ଫାଙ୍କ ଦେଇ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପୁଣି ଆଗକୁ ଯିବ। ଆଉ ଜଣେ ମିହିର ଦାସ ଆମେ କେବେ ବି ପାଇବା ନାହିଁ, ଆଉ ଜଣେ ଏତେ ବଡ଼ ଭେର୍ସାଟାଇଲ୍ ଆକ୍ଟର ଆମେ କେବେ ପାଇବା ନାହିଁ। କିନ୍ତୁ ଆମେ ବି ତ ଚାହିଁବା ଯେ ଶିଳ୍ପ ଆଗକୁ ଯାଉ, ଏବଂ ମିହିର ଦାସଙ୍କର ଆଶିଷରେ, ମିହିର ଦାସଙ୍କ ଆଶୀର୍ବାଦରେ, ମିହିର ଦାସଙ୍କର ଯେତିକି ପ୍ରେରଣା ସେ ଛାଡ଼ି ଦେଇଛନ୍ତି, ସେଇ ପ୍ରେରଣା ଦେଇକି ଓଡ଼ିଆ ସିନେମା ଆହୁରି ଆଗକୁ ଯାଉ, ଓଡ଼ିଆ ସିନେମାର ଜୟ ହେଉ, ଆଜ୍ଞା। ତେବେ 21ରେ ଯଦି ଆମେ ଦେଖିବା, 2021 ମସିହାରେ ବିଜୟ ମହାନ୍ତିଙ୍କର ଦେହାନ୍ତ ହେଲା, ଏବଂ ସେ ଯେଉଁ ଅପୂରଣୀୟ ସ୍ଥାନଟି ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ ସୁଦ୍ଧା ବି ଭରଣା ହୋଇନାହିଁ। ଏବଂ ବର୍ତ୍ତମାନ 2022 ନୂଆ ବର୍ଷର ଆରମ୍ଭରୁ ଏଭଳି ଏକ ବଡ଼ ଦୁଃସମ୍ବାଦ ଓଲିଉଡ୍ ଜଗତ ପାଇଁ, ଏବଂ ଆଉ ଏକ ଅପୂରଣୀୟ ସ୍ଥାନ ଓଲିଉଡ୍ ଜଗତରେ ସୃଷ୍ଟି ହେଲା। ଦୁଇଟି ବଡ଼ ବଡ଼ ପର୍ସିଆନ୍ ଅଭିନେତା ଆମେ ଏଇ କିଛି ବର୍ଷର ଅନ୍ତରାଳରେ, କିଛି ସମୟର ଅନ୍ତରାଳରେ ଆମେ ହରାଇ ଦେଲୁ। ନିଶ୍ଚିତ ଭାବରେ ଏ ଶୂନ୍ୟସ୍ଥାନ ତ କେବେ ପୂରଣ ହେବ ନାହିଁ, କିନ୍ତୁ ଆମେ ଏତିକି ଆଶା କରିବା ଯେ ଯେଉଁ ମାଇଲଷ୍ଟୋନ୍ ସେ ସେଟ୍ କରିଛନ୍ତି ମିହିର ଦାସ ହୁଅନ୍ତୁ ବା ଆମେ ବିଜୟ ମହାନ୍ତି ହୁଅନ୍ତୁ, ଯେଉଁ ସବୁ ମାଇଲଷ୍ଟୋନ୍ ସେ ସେଟ୍ କରିଛନ୍ତି, ସେ ମାଇଲଷ୍ଟୋନ୍କୁ ଅନ୍ତତଃ ପକ୍ଷେ ଛୁଇଁବା ପାଇଁ ବର୍ତ୍ତମାନ କଳାକାରମାନେ ଚେଷ୍ଟା କରିବେ, ଆମେ ସେତିକି ହିଁ ଆଶା କରିବା। ତା ସହ ଅଜିତ ଦାସଙ୍କୁ ବି ମୁଁ ଯୋଡ଼ୁଛି, ଯାହା ସେ କିଛି ସମୟ ପୂର୍ବରୁ ସୋଫିଆ କହୁଥିଲେ ଯେ ସେ ମିହିର ଥିଲେ ଆମ ପାଇଁ ପ୍ରେରଣା, ମିହିର ଦାସ ଆମ ପାଇଁ ପ୍ରେରଣା ଥିଲେ, ଯେଉଁ ପ୍ରେରଣାର ସ୍ରୋତଟି ମିହିର ଦାସ ହୁଅନ୍ତୁ କି ବିଜୟ ମହାନ୍ତି ହୁଅନ୍ତୁ କି ଅଜିତ ଦାସ ହୁଅନ୍ତୁ, ଏ ଭିତରେ ତ ଆମେ ତ ସମସ୍ତଙ୍କୁ ହରେଇଛୁ, ଯେଉଁ ପ୍ରେରଣାର ସ୍ରୋତରେ ସେ ଛାଡ଼ି ଦେଇଛନ୍ତି ପରବର୍ତ୍ତୀ ଜେନେରେସନ୍ ଭିତରେ, ପରବର୍ତ୍ତୀ ପିଢ଼ି ଭିତରେ, ଆଜ୍ଞା, ତାକୁ ନେଇକି ସେଇ ପାଖାପାଖି ଅନ୍ତତଃ ଯିବା ପାଇଁ ଚେଷ୍ଟା କରିବେ ପରବର୍ତ୍ତୀ ପିଢ଼ି, ଏବଂ ସେଇ ପାଖାପାଖି ଗଲେ ସେମାନଙ୍କର ଆତ୍ମା ସାଥିବ, ସେଇ ପାଖାପାଖି ଗଲେ ହିଁ ଯେଉଁ ପ୍ରେରଣା ଦେଇଥିଲେ ମିହିର ଦାସ ସେ ପ୍ରେରଣାର ସଠିକ୍ ସମ୍ମାନ ମିଳିଛି ବୋଲି ଆମେ ଆଶା କରିବା। ଆଉ
ମିହିର ଦାସ ତ ଏମିତି ବ୍ୟକ୍ତିତ୍ୱ ଯେ ଚଳଚ୍ଚିତ୍ର ଶିଳ୍ପର ସବୁ ଦିଗରେ ଥିଲେ, ସଂଗଠନ ହେଉ, ସଂଗଠନ କଥା ବୁଝଣ କହୁଥିଲେ, ବା ଅଭିନୟ ହେଉ ବା ଚଳଚ୍ଚିତ୍ର ଶିଳ୍ପକୁ ସଜାଡ଼ିବାରେ ହେଉ, ସବୁ କ୍ଷେତ୍ରରେ ମିହିର ଦାସଙ୍କର କୃତି ଥିଲା, ଉଦ୍ୟମ ଥିଲା, ଏବଂ ସେ ଉଦ୍ୟମ ଆଜି ଏକ ମାଇଲ୍ ସ୍ତମ୍ଭ ହୋଇଯାଇଛି। ଯେପର୍ଯ୍ୟନ୍ତ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଥିବ ସେ ପର୍ଯ୍ୟନ୍ତ ମିହିର ଦାସଙ୍କର ଅଭିନୟ ଆଉ କୃତି ଅମ୍ଳାନ ହୋଇକି ରହିଥିବ। ହଁ, ନିଶ୍ଚିତ ଭାବରେ। ତେବେ ଆମେ ଆଉ ଗୋଟିଏ ଦିଗ ପ୍ରତି ମଧ୍ୟ ଆମେ ନଜର ପକାଇବା ଯେ ଜଣେ ଥିଏଟର ଆର୍ଟିଷ୍ଟ ପିଲାବେଳୁ ତାଙ୍କର କଳା ପ୍ରତି ଅଭିନୟର ଇଚ୍ଛା ଥିଲା, ମାତ୍ର ସେ ଅଭିନୟର ଇଚ୍ଛା ଏବଂ ତାକୁ ନେଇକି କ୍ୟାରିୟର ଗଢ଼ିବା ନେଇ ତାଙ୍କ ପରିବାରର ସପୋର୍ଟ କିନ୍ତୁ ତାଙ୍କୁ ଏତେ ମାତ୍ରାରେ ନଥିଲା, କିନ୍ତୁ ସେଇ ଷ୍ଟ୍ରଗଲ୍ ଭିତରେ ମଧ୍ୟ ସେ କଳା ପ୍ରତି ତାଙ୍କର ଭଲ ପାଇବାକୁ କେବେ ବି କମ୍ ହେବାକୁ ଦେଇନଥିଲେ। ଥିଏଟର ଆର୍ଟିଷ୍ଟ ହିସାବରେ କାମ ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ପୁଣି ଗୋଟିଏ କମର୍ସିଆଲ ଫିଲ୍ମରେ ଅଭିନୟ କଲେ, ଆଉ ତାପରେ ସେ କେବେ ବି ପଛକୁ ଫେରି ଚାହିଁ ନାହାନ୍ତି। ଗୋଟିଏ ନନ୍ ଫିଲ୍ମ ବ୍ୟାକ୍ଗ୍ରାଉଣ୍ଡରୁ ଯଦି ଆମେ ଦେଖିବା, ବର୍ତ୍ତମାନ ବି ଯେତେ ବି କଳାକାର ସାମ୍ନାକୁ ଆସୁଛନ୍ତି ସମସ୍ତଙ୍କର ବ୍ୟାକ୍ଗ୍ରାଉଣ୍ଡରେ ଫିଲ୍ମ ବା କଳାକାରଙ୍କର ଛାପ କିଛିଟା ରହୁଛି, କିନ୍ତୁ ଜଣେ ଏମିତି ଲୋକ ଯିଏକି ଫିଲ୍ମର ବ୍ୟାକ୍ଗ୍ରାଉଣ୍ଡରୁ ନ ଆସିବି ସଂଘର୍ଷ କରିକି ଏ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ନଯାଇଛି ସେ ପର୍ଯ୍ୟନ୍ତ ସେ କାମ କରୁଥିଲେ, ଥକି ନଥିଲେ। ତାଙ୍କଠାରୁ ଗୋଟିଏ କଥା ବର୍ତ୍ତମାନ ଶିଖିବାର ଅଛି ଯେ ଶେଷ ସମୟ ପର୍ଯ୍ୟନ୍ତ ନ ଥକି କିଭଳି କଳାକୁ ଭଲ ପାଇବା ଏବଂ ସେହି କଳା ସହିତ ବଞ୍ଚିବା। ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଥିଲେ, ହଁ, ଏବଂ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଥିଲେ ବୋଲି ନିଜ ପ୍ରତି ନିଜ ସ୍ୱାସ୍ଥ୍ୟ ପ୍ରତି ଚରମ ଅବହେଳା ବି କରିଥିଲେ। ଯଦି 1980 ସେ ଆରମ୍ଭ କଲେ ରାମାୟଣ, ସେଇଟା ବି ସଂଘର୍ଷରୁ। ତା ପୂର୍ବରୁ ତ ସେ ନାଟକ କରୁଥିଲେ, ରେଭେନ୍ସା କଲେଜରେ ପଢ଼ିଲା ବେଳେ ରେଭେନ୍ସା ମହାବିଦ୍ୟାଳୟର ଡ୍ରାମାଟିକ୍ ସେକ୍ରେଟେରୀ ଥିଲେ, ହର ପଟ୍ଟନାୟକଙ୍କ ସହ ସମାବେଶ ବୋଲି ଗୋଟେ ନାଟ୍ୟ ଅନୁଷ୍ଠାନ ବି ଗଢ଼ିଥିଲେ, ବିଭିନ୍ନ ମଞ୍ଚ ପାଇଁ ଅଭିନୟ କରୁଥିଲେ, କେବଳ ମଞ୍ଚ ନୁହଁ, ରେଡ଼ିଓରେ ବି କିଛି ଦିନ ପାଇଁ ରେଡ଼ିଓରେ ବେତାର ନାଟକରେ ଅଭିନୟ କରୁଥିଲେ ଏବଂ ରେଡ଼ିଓ ବିଜ୍ଞାପନରେ ବି ଭଏସ୍ ଦେଉଥିଲେ, ସ୍ୱର ଦେଉଥିଲେ। ବହୁବିଧ ମନୋରଞ୍ଜନ ଶିଳ୍ପର ବହୁବିଧ ଦିଗ ସହ ସେ ଜଡ଼ିତ ଥିଲେ। ସିନେମାକୁ ସିନା ପରେ ଆସିଲେ ଏବଂ ସିନେମାକୁ ଆସିଲା ପରେ ବି ସଂଘର୍ଷ ଥମି ନାହିଁ। ହୁଏତ ଅତି ଛୋଟରୁ ଛୋଟ ଭୂମିକାଟେ ରାମାୟଣ ଶତ୍ରୁଘ୍ନ, ଏବଂ ତାପରେ 1980-1985 ପର୍ଯ୍ୟନ୍ତ ଆଉ ଏକ ସିନେମା ପାଇବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଛି। ସ୍କୁଲ ମାଷ୍ଟରରେ ବି ସେ ସହନାୟକର ଭୂମିକା, କିନ୍ତୁ ଛୋଟ ଭୂମିକା, ଏବଂ ତାପରେ ବି ଯେଉଁ 6 ମାଣ 8 ଗୁଣ୍ଠ ହେଲା ବା ଯେଉଁ ଯେଉଁ ଫିଲ୍ମରେ ଆସୁଛନ୍ତି ସେ ଛୋଟ ଛୋଟ ଭୂମିକା ନେଇକି ଆସୁଛନ୍ତି ସହନାୟକ।